ପୁରାତନ ସମୟରେ ଏକ ଭୟଙ୍କର ରାକ୍ଷସ ଥିଲା। ସେ ତାଙ୍କର ଶକ୍ତି ଓ ମନ୍ତ୍ର ଦ୍ୱାରା ସମସ୍ତ ଦେବତା ଓ ମନୁଷ୍ୟଙ୍କୁ ଅତ୍ୟାଚାର କରୁଥିଲା। ସେ ଯାହା କହୁଥିଲା, ସେଇ କଥା ସତ୍ୟ ହେଇଯାଉଥିଲା। ଏହାରୁ ସମଗ୍ର ପୃଥିବୀ ଭୟଭୀତ ହୋଇପଡ଼ିଥିଲା। ଦେବତାମାନେ ବହୁତ ଚିନ୍ତିତ ହେଲେ ଏବଂ ସମସ୍ତେ ମିଶି ଶକ୍ତିର ଦେବୀ ମା ବଗଳାମୁଖୀଙ୍କୁ ପ୍ରାର୍ଥନା କଲେ। ତାପରେ ମା ବଗଳାମୁଖୀ ପୀତ ବସ୍ତ୍ର ପିନ୍ଧି ଭୟଙ୍କର ରୂପରେ ପ୍ରକଟ ହେଲେ। ଯେତେବେଳେ ସେ ରାକ୍ଷସ ସହିତ ସାମ୍ନାସାମ୍ନି ହେଲେ, ତାଙ୍କର ଶକ୍ତିରେ ରାକ୍ଷସକୁ ଅଚଳ କରିଦେଲେ। ମା ବଗଳାମୁଖୀ ତାଙ୍କର ହାତରେ ରାକ୍ଷସର ଜିଭ ଧରି ଟାଣିନେଲେ, ଯାହାଦ୍ୱାରା ସେ ଆଉ କେବେ ମନ୍ତ୍ର କିମ୍ବା ଖରାପ କଥା କହିପାରିଲେ ନାହିଁ। ତାପରେ ମା ତାଙ୍କୁ ପରାଜିତ କରି ପୃଥିବୀକୁ ତାଙ୍କ ଆତଙ୍କରୁ ମୁକ୍ତ କରିଦେଲେ। ସେଥିପାଇଁ ମା ବଗଳାମୁଖୀଙ୍କୁ ଶତ୍ରୁଙ୍କ କଥା ଓ ଶକ୍ତିକୁ ଦୁର୍ବଳ କରୁଥିବା ଦେବୀ ବୋଲି କୁହାଯାଏ। ଆଜି ମଧ୍ୟ ଭକ୍ତମାନେ ମା ବଗଳାମୁଖୀଙ୍କ ପୂଜା କରନ୍ତି ଏବଂ ଯାହାଦ୍ୱାରା ଶତ୍ରୁଙ୍କ ଶକ୍ତି ଶାନ୍ତ ହେଉ ଏବଂ ଜୀବନରେ ବିଜୟ ମିଳୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ କିଛି ଦିନ ହେବ ମୁଁ ଭିଡ଼ିଓଟି ବନ୍ଦ କରିଦେଇଥିଲି ପର୍ସନାଲ ରିଜନ୍ ପାଇଁ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ